ସେମାନେ ବେଙ୍ଗଲରେ ପ୍ରଥମ କରି ଏକ ବ୍ୟାଙ୍କ ଖୋଲିଥିଲେ ଆଉ ସେଠୁ ଆସିଲା ଫାଷ୍ଟ ରୁପି। ଏହି କାଗଜ ପିସ୍ ହେଇଗଲା ଭାରତର ନୂଆ କରେନ୍ସି। ଯେମିତି ରୋମରେ ସୈନିକମାନଙ୍କୁ ସଲ୍ଟ ବା ଲୁଣ ଦିଆଯାଉଥିଲା। ଥରେ ଆଖି ବନ୍ଦ କରନ୍ତୁ ଏବଂ ଭାବନ୍ତୁ ଯେ ଆଜିଠୁ ଅନେକ ବର୍ଷ ତଳେ ଯେତେବେଳେ ନା ନୋଟ୍ସ ଥିଲା, ନା କଏନ୍ ଥିଲା, ନା ବ୍ୟାଙ୍କ ଥିଲା, ତ ସେତେବେଳେ ଲୋକମାନେ ବ୍ୟାପାର ବାଣିଜ୍ୟ କିପରି କରୁଥିଲେ। ସେ ସମୟରେ ଲୋକମାନେ ବାର୍ଟର ସିଷ୍ଟମରେ ୟୁଜ କରୁଥିଲେ। ଯଦି ସିମ୍ପଲ ଭାଷାରେ ବୁଝିବା ତାହେଲେ ମୋ ପାଖରେ ଯାହା ଅଧିକ ଅଛି ତାହା ମୁଁ ତୁମକୁ ଦେବି, ବଦଳରେ ତୁମ ପାଖରେ ଯାହା ଅଧିକ ଅଛି ତାହା ମତେ ଦେବ। କିନ୍ତୁ ଏହା ଯେତିକି ସିମ୍ପଲ ଦେଖାଯାଉଥିଲା ସେତିକି ସିମ୍ପଲ ନଥିଲା। ଏଥିରେ ବହୁତ ପ୍ରୋବ୍ଲେମ ଦେଖିବାକୁ ମିଳୁଥିଲା, ଯାହାକୁ ଡବଲ କୋଇନ୍ସିଡେନ୍ସ ଅଫ ୱାନ୍ସ କୁହାଯାଏ। ମାନି ନିଅନ୍ତୁ ଯେ ଗୋଟେ କୃଷକ ପାଖରେ 10 କେଜି ଗହମ ଅଛି, କିନ୍ତୁ ତାକୁ ଗୋଟେ ହଳ ଚପଲ ଦରକାର। ସେ ମୋଚି ପାଖକୁ ଯାଉଛି, କିନ୍ତୁ ମୋଚି କହୁଛି ଯେ ମତେ ଗହମ ଦରକାର ନାହିଁ। ତ ଏଥିରେ ପ୍ରୋବ୍ଲେମ୍ସ କଣ ହେଲା? ନା ଡିଲ୍ ହେଲା, ନା କାହାକୁ କିଛି ମିଳିଲା। ତ ଏହା ଥିଲା ବାର୍ଟର ସିଷ୍ଟମର ଲିମିଟେସନ। କାହିଁକି ନା ବାର୍ଟର ସିଷ୍ଟମ କୌଣସି ଇକୋନୋମିକ ସିଷ୍ଟମ ନୁହେଁ, ବରଂ ଏହା ଏକ ଇମୋସନାଲ ସିଷ୍ଟମ ଥିଲା। ବହୁତ ବର୍ଷ ଯାଏ ବାର୍ଟର ସିଷ୍ଟମ ଦ୍ୱାରା ହିଁ ବାଣିଜ୍ୟ ବେପାର ହେଉଥିଲା। ଆଉ ତାପରେ ଆସିଲା କମୋଡିଟି ମନି। ଏହାର ଅର୍ଥ ହେଉଛି ଏକ ଏମିତି ଜିନିଷ ଯୋଉଟା କି କୌଣସି ଏକ ବସ୍ତୁ ହେଇଥିବ ଆଉ ତାକୁ ରିଏଲ ଦୁନିଆରେ ୟୁଜ କରିହେବ। ଯେମିତି କି ସେ ସମୟରେ ଆଫ୍ରିକା, ଇଣ୍ଡିଆ, ଚାଇନା ଭଳି ଦେଶମାନଙ୍କରେ କଉଡିର ବ୍ୟବହାର କରାଯାଉଥିଲା। କଉଡିକୁ ଲୋକ ପଇସା ଭଳି ଟ୍ରିଟ୍ କରୁଥିଲେ। ଭାରତରେ ମୌର୍ଯ୍ୟ ସାମ୍ରାଜ୍ୟ ସମୟରେ ଏହି କଉଡି ବେପାର ବାଣିଜ୍ୟ ପାଇଁ ବ୍ୟବହାର ବହୁତ ହେଉଥିଲା। କମୋଡିଟି ମନି କେବଳ କଉଡି ଯାଇ ସୀମିତ ନଥିଲା। ବିଭିନ୍ନ ସଭ୍ୟତାର ଲୋକ ଭିନ୍ନ ଭିନ୍ନ ବସ୍ତୁକୁ ବ୍ୟବହାର କରୁଥିଲେ। ଯେମିତି ରୋମରେ ସୈନିକମାନଙ୍କୁ ସଲ୍ଟ ବା ଲୁଣ ଦିଆଯାଉଥିଲା। ନେଟିଭ ଆମେରିକାନ୍ସ ମାନେ ୱାମ୍ପମ୍ ବିଡ୍ସ ୟୁଜ କରୁଥିଲେ, ଏକ ରଙ୍ଗ ବିରଙ୍ଗର ମୋତିରେ ତିଆରି ଚେନ୍, ଯାହାକୁ ସେମାନେ ପଇସା ଭଳି ମାନୁଥିଲେ। କିନ୍ତୁ ଯେମିତି ସମୟ ବିତି ଚାଲିଲା ଆଉ ବାଣିଜ୍ୟ ବେପାର କମ୍ପ୍ଲେକ୍ସ ହେବାରେ ଲାଗିଲା, ସେବେ ଆଉ ଏକ ନୂଆ ସିଷ୍ଟମ ଜନ୍ମ ନେଲା। ଏହା ଆସିବା ଫଳରେ ଦୁନିଆର ଇକୋନୋମିରେ ଏକ ନୂଆ ମୋଡ଼ ଦେଖିବାକୁ ମିଳିଲା। ସେଇଟା ଥିଲା କଏନ୍। କଏନ୍ ସିଷ୍ଟମ। କଏନ୍ ସାହାଯ୍ୟରେ କିଣା ବିକା, ବ୍ୟାପାର, ସଞ୍ଚୟ, ଋଣ ସବୁ ଏକ ଷ୍ଟାଣ୍ଡାର୍ଡ ଇକୋନୋମି ଦ୍ୱାରା ପରିଚାଳିତ ହେଲା। ଭାରତରେ ମୌର୍ଯ୍ୟ ସାମ୍ରାଜ୍ୟ ସମୟରେ ପଞ୍ଚ କଏନ୍ର ବ୍ୟବହାର ବଢିବାରେ ଲାଗିଲା। ସେ କଏନ୍ ଉପରେ କିଛି ସିମ୍ବଲ ନହେଲେ କୌଣସି ଚିତ୍ର ଦେଖିବାକୁ ମିଳୁଥିଲା, ଯେମିତିକି କୌଣସି ପଶୁପକ୍ଷୀ, ନହେଲେ ସୂର୍ଯ୍ୟ କିମ୍ବା ଚକ୍ରର। ଏହି କଏନ୍ ଗୁଡ଼ିକ ହାତରେ ହିଁ ତିଆରି କରାଯାଉଥିଲା। ସେମିତି ହିଁ ପ୍ରତ୍ୟେକ ସଭ୍ୟତା ପାଖରେ ନିଜ ନିଜର କଏନ୍ ଥିଲା। ସେଥିରେ ସେମାନଙ୍କ ସିମ୍ବଲ ଦେଖିବାକୁ ମିଳୁଥିଲା। ଯେମିତି ଯେମିତି ସମୟ ବିତି ଚାଲିଲା, ପଇସା କେବଳ ଏକ ଦରକାରୀ ଜିନିଷ ନୁହେଁ, ବରଂ ଏକ ପାୱାର ପ୍ରତୀକ ହେଇଗଲା। ଯାହା ପାଖରେ ଯେତେ କଏନ୍ ବା ଯେତେ ପଇସା, ସେ ସେତେ ଧନୀ ଆଉ ସେତେ ପାୱାରଫୁଲ। କିନ୍ତୁ ମନୁଷ୍ୟ ସମାଜ କେବଳ କଏନ୍ ଯାଏଁ ସୀମିତ ରହିନଥିଲା। ଏହା ଏବେ ଏକ ପତଳା କାଗଜର ଖଣ୍ଡରେ ପରିଣତ ହୋଇସାରିଥିଲା, ଯାହାକୁ ଆମେ ଆଜି ପ୍ରତ୍ୟେକ ଦିନ ବ୍ୟବହାର କରୁଛନ୍ତି। ଯେବେ କଏନ୍ସ ଭାରି ହେବାରେ ଲାଗିଲା, ସେମାନଙ୍କୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା ଆଣିବାରେ ଅସୁବିଧା ହେଲା। ସେତେବେଳେ ଦୁନିଆରେ ଏକ ନୂଆ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ ହେଲା। ପେପର ମନିର ଫାଷ୍ଟ ୟୁଜ୍ 7th ସେଞ୍ଚୁରୀରେ ହେଇଥିଲା, ଚାଇନାର ଟାଙ୍ଗ ଡାଇନେଷ୍ଟି ସମୟରେ। ଭାରତରେ ପ୍ରଥମ ପେପର କରେନ୍ସି ବ୍ରିଟିଶ ଇଷ୍ଟ ଇଣ୍ଡିଆ ସମୟରେ ଆସିଥିଲା। 1800 ମସିହା ସମୟରେ ସେମାନେ ବେଙ୍ଗଲରେ ପ୍ରଥମ କରି ଏକ ବ୍ୟାଙ୍କ ଖୋଲିଥିଲେ ଆଉ ସେଠୁ ଆସିଲା ଫାଷ୍ଟ ରୁପି। ପରେ 1861 ମସିହାରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଫିସିଆଲି ପେପର କରେନ୍ସି ଆକ୍ଟ ଆଣିଲେ ଆଉ ସେହି କାଗଜ ପିସ୍ ହେଇଗଲା ଭାରତର ନୂଆ କରେନ୍ସି। ଧୀରେ ଧୀରେ ସମୟ ବଦଳିବାରେ ଲାଗିଲା। 20th ସେଞ୍ଚୁରୀ ଆସିଲା ଯାଏଁ ପଇସା କୌଣସି ଏକ କଏନ୍ କିମ୍ବା କାଗଜର ଖଣ୍ଡ ଯାଏଁ ସୀମିତ ରହିନଥିଲା। ପଇସା ଏବେ ଇନଭିଜିବଲ ହୋଇଗଲା। କମ୍ପ୍ୟୁଟର, ଇଣ୍ଟରନେଟ ଆସିବା ଫଳରେ ଏବେ ଲୋକେ ଘରେ ବସି ନେଟ୍ ବ୍ୟାଙ୍କିଂ, ୟୁପିଆଇ ମାଧ୍ୟମରେ ମନି ଟ୍ରାନ୍ସଫର ସହିତ ଇଲେକ୍ଟ୍ରିକ ବିଲ୍ ଭରିବା ଭଳି କାମ ଅତି ସହଜରେ କରିପାରୁଛନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ପୁରା ହିଷ୍ଟ୍ରି ଅଫ ମନି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।